ନମସ୍କାର ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ପ୍ରଶ୍ନ ଆପଣମାନଙ୍କୁ ସରକାର ସରକାରୀ ହାଇସ୍କୁଲ ଯେଉଁମାନେ ପାସ୍ କରିବେ ତାଙ୍କ ପାଇଁ ପନ୍ଦର ପ୍ରତିଶତ ସିଟ୍ ଆରକ୍ଷିତ ରହିବ ଇଞ୍ଜିନିୟରିଂ କଲେଜ ଆଉ ମେଡ଼ିକାଲ କଲେଜରେ ଗୋଟିଏ ସଂକଳ୍ପ ପାରିତ ହୋଇଛି ସଂକଳ୍ପଟା ଗୋଟିଏ ବିଧେୟ ବା ଆଇନ ନୁହେଁ କାହିଁକି ଏ ସଂକଳ୍ପ ଅନେକ ସଂକଳ୍ପ ଗୃହରେ ବିଧାନସଭାରେ ପାରିତ ହୋଇଛି ଯାହାର କୌଣସି ମୂଲ୍ୟ ବାହାରିନାହିଁ ସେଥିରୁ ଆମର ପ୍ରଶ୍ନ ହେଉଛି ସରକାର ନିଜେ ଗୃହରେ ପ୍ରକାଶ କରିଛନ୍ତି ଯେ ରାଜ୍ୟରେ ଯେତେ ତେୟାନବେଟି ଇଞ୍ଜିନିୟରିଂ କଲେଜ ତିନିଟି ବନ୍ଦ ହେଇଗଲାଣି ଆଉ ନବେଟି ଇଞ୍ଜିନିୟରିଂ କଲେଜରେ ଷାଠିଏ ପ୍ରତିଶତ ସିଟ୍ ଫାଙ୍କା ପଡ଼ୁଛି থ দুইথর তিনথর যেই করা সিট পূরণ হো না আইটি ইয়ে ইঞ্জিনিয়রিং পড়াপা পনেরো প্রতিশত সিট আরক্ষিত রিব কি প্রশ্ন আপন মানুষ দ্বিতীয়টি হচ্ছে মেডিকা কলেজ কোণ সরকারি মেডিকা কলেজে এমিতি আরক্ষণ ব্যবস্থা না কারণ এটা সর্বভারতীয় পরীক্ষা অনুসারে বাহারে সেই অনুসারে সরকারি মেডিকাল কলেজে নাম লেখা হয়ে পাব ওড়শার যে তিনটি ঘরই মেডিকাল কলেজ অমস আউ হাইটেক সরকার কাহিকি গোটি আইন করে দে না যে সেইটি সিট সরকারি হাইস্কুল পিল সংরক্ষিত রহিব। এ প্রশ্ন ଆପଣମାନଙ୍କୁ ଆପଣ କ'ଣ ଭାବୁଛନ୍ତି ଦ୍ୱିତୀୟ କଥା ହେଉଛି ନିଜେ ଆଜି ଗୁରୁବାର ବୁଧବାର ଦିନ ଆମ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସରକାର ସରକାରୀ ହାଇସ୍କୁଲରେ ଷୋହଳଶହ ବିଜ୍ଞାନ ଶିକ୍ଷକ ନାହାନ୍ତି ଆମ ଛୁଆ ବାହାରିବେ ବାହାରିକି ଇଞ୍ଜିନିୟର ହେବେ ଇଞ୍ଜିନିୟରିଂ କଲେଜରେ ପଢ଼ିବା ପାଇଁ ଆଉ ଆଗ୍ରହ ନାହିଁ কিন্তু আমাক যি থোপ দে চৰকাৰ কাকি কাহি চৰকাৰী বাবুমানকৰ পিলা চৰকাৰী মানে ওড়িয়া মাধ্যম স্কুলে পঢ়িব কাষকি এক আইন বা গাইডলাইন বা বিধি এমি প্ৰণয়ন কৰো নহ'লে চৰকাৰ আপোনাৰ চৰকাৰক এই প্ৰশ্ন অনেক লিখি যে শিক্ষক মানৰ পিলা মধ্য চৰকাৰী হাইস্কুলে পঢ়ু নাহি ସେ ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ୁଛନ୍ତି ଏ ଯେଉଁ ବିଚିତ୍ର ବ୍ୟବସ୍ଥା ଭିତରେ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇକି ଏ ଯେଉଁ ପନ୍ଦର ପ୍ରତିଶତ ଥୋପ କାହା ପାଇଁ ଏ ପ୍ରଶ୍ନ ଆପଣମାନଙ୍କୁ ଆସିବା ପ୍ରସଙ୍ଗକୁ ପ୍ରସଙ୍ଗ ହେଉଛି ଏବେ ଯେଉଁଭଳିଆ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଗୁରୁବାର ଗୋଟିଏ ମାନେ ବୁଧବାର ଗୋଟିଏ ଦିନରେ ପଚାଶ ହଜାର ଅତିକ୍ରମ କରିଛି ପୁଣି ଲେଉଟାଣି କରୋନାର ଯେଉଁ ଲେଉଟାଣିରେ ଇଏ ଏକ ପ୍ରକାର ସମସ୍ତଙ୍କୁ ଆତଙ୍କିତ କରିବ ଏଥିରେ ସନ୍ଦେହ ହିଁ ନାହିଁ କିନ୍ତୁ ଆମର ତ ପ୍ରଶ୍ନଟି ହେଉଛି ମାନେ ଆମର ପ୍ରସଙ୍ଗଟି ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ପରଦା ଅନ୍ତରାଳରେ ରହିବେ ଲୋକଙ୍କ ଆଢୁଆଳରେ ରହିବେ ଏଇଟା କାହା ସ୍ୱାର୍ଥ ସାଧନ କରୁଛି ମୁଖ୍ୟମନ୍ତ୍ରୀ ଏଥିରୁ ଫାଇଦା ପାଉଛନ୍ତି ନା ଆଉ କିଏ କାହିଁକି କରୋନା ବାହାନାରେ ତାଙ୍କୁ ସମସ୍ତଙ୍କଠାରୁ ଦୂରେଇ ରଖିବାର ପ୍ରଚେଷ୍ଟା ହେଉଛି ଲାଭବାନ କିଏ ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଟିକେ ଅତୀତକୁ ଫେରିଯିବା ଉଣେଇଶହ ସତସ୍ତରୀରେ ଯେତେବେଳେ ଜନତା ୱେଭରେ କଂଗ୍ରେସ ଉତ୍ତର ଭାରତରୁ ପ୍ରାୟତଃ ଲୁପ୍ତ ହୋଇଗଲା ଦକ୍ଷିଣ ଓଡ଼ିଶା କଂଗ୍ରେସର ସମ୍ମାନ ରକ୍ଷା କରିଥିଲା ସେତେବେଳେ ତା ପରବର୍ତ୍ତୀ ଯେଉଁ ଜନତା ମୋରଜୀ ଦେଶାଇଙ୍କ ସରକାରଙ୍କ ପରେ ପରେ କଂଗ୍ରେସ ପୁଣି ରିଭାଇଭ୍ ହେବା ଆରମ୍ଭ କଲା ଆଉ ସେତେବେଳେ କଂଗ୍ରେସର ଯେଉଁ ମଙ୍ଗ ଧରିଥିଲେ ଯିଏ ତାଙ୍କ ନାଁ ହେଲା ସଞ୍ଜୟ ଗାନ୍ଧୀ ସଞ୍ଜୟ ଗାନ୍ଧୀ ସରକାରରେ ନଥିଲେ କିନ୍ତୁ ସବୁଠୁ ପାୱାରଫୁଲ୍ ହେଇଗଲେ ତାଙ୍କ ପାଖରେ ଇନ୍ଦିରା ଗାନ୍ଧୀ ବି ଅସହାୟ ହେଇଗଲେ ଏହା ହିଁ ଇତିହାସ ଏହା ହିଁ ଇତିହାସ ଯେ ପ୍ରଧାନମନ୍ତ୍ରୀ ଯାହାକୁ ଆଇରନ୍ ଲେଡ଼ି ବୋଲି କୁହାଯାଉଥିଲା ସଞ୍ଜୟ ଗାନ୍ଧୀଙ୍କର ସେମାନେ କ୍ଷମତା ବାହାରେ ଆହୁରି କ୍ଷମତାଶାଳୀ ବା କ୍ଷମତା ଭିତରେ ସବୁଠୁ କ୍ଷମତାଶାଳୀ କିନ୍ତୁ ସେ କ୍ଷମତା ନ ଥାଇକି ସଞ୍ଜୟ ଗାନ୍ଧୀ ଯେଉଁ ମାତ୍ରାଧିକ କ୍ଷମତା ଉପଭୋଗ କରୁଥିଲେ ତାହା ଇନ୍ଦିରା ଗାନ୍ଧୀଙ୍କ ପରି ଆଇରନ୍ ଲେଡ଼ିକୁ ଅସହାୟ କରିଦେଇଥିଲା ଆପଣ ଜାଣିଥିବେ ଅନେକ ସମୟରେ ଯେଉଁ ହେଲିକପ୍ଟର ଦୁର୍ଘଟଣାରେ ନା ଯେଉଁ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଲା ସଞ୍ଜୟ ଗାନ୍ଧୀଙ୍କର ତାପରେ କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି ରାଜୀବ ଗାନ୍ଧୀ ପୁଣି ଆସିଥିଲେ ଓଡ଼ିଶାରେ ଇଏ ଗୋଟେ ଅଜବ ସ୍ଥିତି ସେଠି ସକ୍ରିୟ ଥିଲେ ଇନ୍ଦିରା ଗାନ୍ଧୀ କିନ୍ତୁ ମାତ୍ରାଧିକ ସକ୍ରିୟ ହୋଇପଡ଼ିଥିଲେ ସଞ୍ଜୟ ଗାନ୍ଧୀ ସଞ୍ଜୟ ଗାନ୍ଧୀଙ୍କ ନିୟନ୍ତ୍ରଣରେ ସଂଗଠନ ସଞ୍ଜୟ ଗାନ୍ଧୀଙ୍କ ଭକ୍ତ ହୋଇଗଲେ ମାନେ ଆଶ୍ଚର୍ଯ୍ୟଜନକ ଭାବରେ ସଞ୍ଜୟ ଗାନ୍ଧୀ ବ୍ରିଗେଡ଼ ହେଇଗଲେ ମାନେ ଇନ୍ଦିରାଙ୍କ ପାଖରେ ଆନୁଗତ୍ୟ ଦେଖଉଥିବା କଂଗ୍ରେସ ନେତାଙ୍କ ତୁଳନାରେ ସଞ୍ଜୟ ଗାନ୍ଧୀଙ୍କ ପାଖରେ ଆନୁଗତ୍ୟ ଦେଖଉଥିବା ନେତାଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ହୋଇଯାଇଥିଲା ଏ ଗୋଟିଏ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା ଓଡ଼ିଶାରେ ଆପଣ ଗୋଟିଏ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରୁ ନାହାନ୍ତି ସେଟା ଆପଣ କହିପାରନ୍ତି ଆତ୍ମଘୋଷିତ ଆତ୍ମବନ୍ଦୀ ବା କୌଣସି ଗୋଟେ ଷ୍ଟ୍ରାଟେଜିରେ ତାଙ୍କୁ ଦୂରରେ ରଖିକିରି ଭାରତ ପରି କିଏ ଶାସନ କରୁଥାଇପାରେ କିନ୍ତୁ ଏହାଦ୍ୱାରା କିଏ ଲାଭବାନ ହେଉଛି ଅନେକ କହନ୍ତି କହୁଛନ୍ତି ବା ଆଲୋଚନା ହେଉଛି ବିଜୁ ଜନତା ଦଳ ଭିତରେ ଆଲୋଚନା ହେଉଛି ଯେମିତି ସଞ୍ଜୟ ବ୍ରିଗେଡ଼ ଗୋଟେ ହେଇଥିଲା ସଞ୍ଜୟ ଭକ୍ତ কংগ্রেস নেতা সংখ্যা যেমি বহুত বড়ি যাই আপনার যা এবার দেখবে এবার কমলনাথ কুয়তু দিগ্বিজয় কুয়ু জগদীশ টাইটল যেতে সব তমাম নেতা আপনার দেখুঁচ একদা সঞ্জয় ভক্ত লে এবার আপনার দেখুব যে সি তো জনে নেতা সি সাংসদ লে সঞ্জয় গান্ধী কিন্তু কোটি ତମାମ ଆମ ଜାତୀୟ ରାଜନୀତି ବା ରାଜ୍ୟ ରାଜନୀତି ତମାମ ରାଜ୍ୟ ରାଜନୀତିରେ ଆପଣ ଦେଖିବେ କୌଣସି ବ୍ରୋକ୍ୟାଟ ସେ ପାୱାରଫୁଲ୍ ହୋଇଥାଇ ପାରନ୍ତି କିନ୍ତୁ ତାଙ୍କ ନାଁରେ ଫ୍ୟାନ୍ କ୍ଲବ ଆଉ ନାନାଦି କ୍ଲବ ଗଢ଼ା ଯାଇନାହିଁ ଯାହା ଭିକେ ପାଣ୍ଡିଆଙ୍କ ନାଁରେ ଗଢ଼ା ହେଉଛି ସମସ୍ତେ ତାଙ୍କୁ ସାର୍ ସମ୍ବୋଧନ କରୁଛନ୍ତି ଏବଂ ତାଙ୍କ ପ୍ରତି ଆନୁଗତ୍ୟ ରଖିଥିବା ବିଜୁ ଜନତା ଦଳ ବିଧାୟକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ବଢ଼ି ବଢ଼ି ଚାଲିଛି ତାହେଲେ କ'ଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କଠାରୁ ଦୂରେଇ ଦିଆଯାଇଛି ତା ଫଳରେ ଭିକେ ପାଣ୍ଡିଆନ୍ ଲାଭବାନ ହେଉଛନ୍ତି କି ହଁ କିନ୍ତୁ ସିଏ ମଧ୍ୟ ଲାଭବାନ ହେଉଛନ୍ତି ନବୀନ ବାବୁ ମଧ୍ୟ ଲାଭବାନ ହେଉଛନ୍ତି ଆପଣ ପଚାରିବେ କେମିତି ଦେଖନ୍ତୁ

ତାଙ୍କ ନାଁରେ ଭୋଟ ଅଛି ତାଙ୍କୁ ଯେତେବେଳେ ଆବଶ୍ୟକ ମନେ କରୁଛନ୍ତି ଯିଏ ଦଳକୁ ଚଳଉଛନ୍ତି ନୂଆପଡ଼ା ନେଇଯାଇଛନ୍ତି ମୁଖିଗୁଡ଼ା ନେଇଛନ୍ତି ତାଙ୍କୁ ଶ୍ରୀକ୍ଷେତ୍ର ନେଇକି ସମୀକ୍ଷା କରାଇଛନ୍ତି ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ନେଇଛନ୍ତି କଟକକୁ ନେଇଛନ୍ତି ରାଉରକେଲାକୁ ନେଇଛନ୍ତି ଇଏ ଯେତେବେଳେ ଦରକାର ପଡ଼ିବ ତାଙ୍କୁ ବ୍ୟବହାର କରାଯାଉଛି ଆଉ ଗୋଟିଏ କଥା ମୁଁ କହିଦେଉଛି কিছু তবে নবীন বাবু খোঁজা গোটে প্রহসন কলা ভারতীয় জনতা পার্টি সেইদিন সকালে জনে প্রভাবশালী অফিসর বিজু জনতা দলর বিধায়ক মানুষ ফোন করি কহিলে আজি সিএম চৌকা ছকা মারবে তমে মানে বিজেপি বিধায়ক পছে পছে চাল ଅପେକ୍ଷାକର କ'ଣ ହେଉଛି ଇଏ ତାଙ୍କ ଫାନ୍ଦରେ ପଡ଼ିଲେ ଜାଲରେ ପଡ଼ିଲେ ଯାହା ପଡ଼ିଲେ ପଡ଼ିଲେ ସେ ତ ପୁରୁଣା ହେଲାଣି କିନ୍ତୁ ଏହା ଗୋଟିଏ ସୂଚେଇ ଦେଉଛି ଯେ ଆଉ କିଏ ତାଙ୍କ ତରଫରୁ ନବୀନ ବାବୁଙ୍କ ତରଫରୁ ତାସ୍ ଖେଳୁଛି ଗୋଟି ଚଳଉଛି ଏବଂ ତାଙ୍କୁ ସମସ୍ତେ କହୁଛନ୍ତି ସିଏ ହେଲେ ଭିକେ ପାଣ୍ଡ୍ୟା ଏବଂ ସିଏ ଅଘୋଷିତ ମୁଖ୍ୟମନ୍ତ୍ରୀ ଏଥିରେ ସନ୍ଦେହ ନାହିଁ କିନ୍ତୁ ଲାଭ ଯଦି ବିଚାର କରାଯାଏ ଲୋକେ ଯେମିତି ବିଜେପି ବିଧାୟକମାନଙ୍କୁ ନବୀନ ବାବୁ ଭେଟିସାରିବା ପରେ କହିଲେ ଦେଖ କେତେ ଉଦାର ଆମ ନେତା ଯାହା ସବୁ ଫାଇଦା ଯାଉଛି ରାଜନୈତିକ ଫାଇଦା ଯାହା ଯାଉଛି ତାହା ନବୀନ ବାବୁଙ୍କୁ ଯାଉଛି କିଛିଦିନ ତଳେ ଜଣେ ଅଗ୍ରଜ ପ୍ରତିମ ଗୋଟେ ଲେଖିଥିଲେ ଗୋଟେ ଆଲେଖ୍ୟ ପ୍ୟାରିବାବୁଙ୍କ ସମ୍ପର୍କରେ ପ୍ୟାରି ବାବୁଙ୍କ ପୁଣ୍ୟତିଥି ଗଲା କିଛି ଦିନ ତଳେ ଏବଂ ସେଥିରେ ସେ ଲେଖିଥିଲେ ଯେ ନବୀନ ବାବୁଙ୍କ ପାଇଁ ବିଷ ପିଉଥିଲେ ଏବଂ ବଦନାମ ହୋଇଥିଲେ ପ୍ୟାରି ବାବୁ ତାହିଁ ସତ୍ୟ କିନ୍ତୁ ଲାଭ ବା ରାଜନୈତିକ ଫାଇଦା ଏବଂ ସବୁ ଦୃଷ୍ଟିରୁ ଫାଇଦା ପାଇଥିଲେ ନବୀନ ବାବୁ ଠିକ୍ ସେମିତି ଏବେ ଯାହା ଯାହାର ଆକ୍ରୋଶ ଅଛି କ୍ଷୋଭ ଅଛି ନବୀନ ବାବୁଙ୍କ ପାଇଁ କିଛି ନାହିଁ সবু থাইপরে যতমান মুন্দি আল হয়েছেন পাণ্ডিয়ান মহোদয় উপরে কিন্তু একথা আদৌ দেই হব না যে যাহা বি হোছি লাভ বিজু জনতা দলর লাভ নবীন কারণ আমি দেখিলু যে দুইটি উপনিচন এই কিস্তরেছি বালেশ্বর এবং তিতোল ধমাকদার বিজয় লাভ করছি বিজু জনতা দল উঠাও না ক ତେଣୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କ ବାହାର ଆଢୁଆଳରେ ରଖିବା ବା ପରଦା ସେପଟକୁ ନେଇଯିବା ଦ୍ୱାରା ଲାଭ ହେଉଛି ପାଣ୍ଡିଆନ୍ ମହୋଦୟଙ୍କର ଲାଭ କିନ୍ତୁ ହେଉଛି ନବୀନ ବାବୁଙ୍କର କରୋନା ସବୁ ନେତା ମାନେ ଭାରତର ସବୁ ନେତା ବୁଲୁଛନ୍ତି ପ୍ରଚାର କରୁଛନ୍ତି ସଭାସମିତି ହେଉଛି एबे कोरोना जुगु नियन्त्रण आरम्भ होला कि नवीन बाबु नहांती ना लोकसेवा भवन कु विधानिक जातिर पिता महात्मा को पनि गुटिए विशेष अधिवेशन होला गोटि दिन समर्पित होलाृहर नेता भाबे गले कापत्ति नै से कहीक लोकसेवा भवनको जाउ न केही उठौबि नाँति आउ जो खोजेको गले সি সেটি যাই কি পড়ি ছট পটাই যেমি হাত যোড়ি কি আসলে আমটো উঠে যেমন কৃতকৃত্য হোলে মুখ্য বিরোধী দলের বিধায়ক মানে সে ফটো দেখা বেড়িবি নিজক লাজলাগু যে লাভ কেউ তাহি প্রতিপাদিত করছে মানে যেমি হাত যোড়ি কি আগে টিড়া হয়ে বিজু জনতা দলের বিধায়ক মানে সেমি হাত যোড়ি কি ছেড়া হবেন পরদা আঢুয়ালে রকি কিছু মুষ্টিমেয় প্রভাবশাড়ী অধিকারী ପ୍ରକୃତ କ୍ଷମତା ଉପଭୋଗ କରୁଛନ୍ତି ଏଥିରେ ସନ୍ଦେହ ନାହିଁ କିନ୍ତୁ ସବୁତକ ଲାଭ ଯାଉଛି ନବୀନ ବାବୁଙ୍କ ଖାତାକୁ ଇଏ ଯେଉଁ ସ୍ୱତନ୍ତ୍ର ଆଉ ବିଶେଷ ରଣକୌଶଳ ଏ ରଣକୌଶଳକୁ ଭାଙ୍ଗିବା ପାଇଁ ନା ବିଜେପି ପାଖରେ କିଛି ବିକଳ୍ପ ଅଛି ନା କଂଗ୍ରେସ କଂଗ୍ରେସ ତ ନାହିଁ ଛାଡ଼ି ଦିଅନ୍ତୁ ଯିଏ ଯାହାଙ୍କଠୁ ସମସ୍ତେ ଆଶା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି କିଛି ବିକଳ୍ପ ଦେବ ଲୋକଙ୍କ ସାମ୍ନାକୁ ସେଥିରେ ଏ ପର୍ଯ୍ୟନ୍ତ ସଫଳ ହୋଇନାହିଁ ଯେ ପର୍ଯ୍ୟନ୍ତ ଏଇ ଯେଉଁ ପରଦା ଆଢୁଆଳରେ ରହିକରି ସବୁ ନିନ୍ଦା ଅପବାଦ ସମାଲୋଚନାରୁ ବାହାରିଯିବାର ଯେଉଁ ପ୍ରକ୍ରିୟା ବା ପ୍ରୟାସ ତାକୁ ଯଦି ଭାରତୀୟ ଜନତା ପାର୍ଟି ଭାଙ୍ଗି ନ ପାରିବ ତେବେ ଧରି ନେବାକୁ ହେବ ଇଏ ଦଳର ସମ୍ଭାବନା ବହୁତ କ୍ଷୀଣ ଏଥର ଆସିବା ଶେଷ କଥା ଚୁଟକୁଲା ଆଚ୍ଛା ଆପଣମାନଙ୍କୁ ଆଉ ଗୋଟିଏ ପ୍ରଶ୍ନ ଏକଦମ୍ ସରସ ସୁନ୍ଦର ପ୍ରଶ୍ନ ଆପଣ କହିପାରିବେ କି କେଉଁ ଜିଲ୍ଲା ଓଡ଼ିଶାର ଯେଉଁଠି ମୋ ଗେହ୍ଲା ଝିଅ ଯୋଜନା ମୋ ଗେହ୍ଲାଝିଅ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ କେଉଁ ଜିଲ୍ଲାପାଳ ତାହାକୁ କାର୍ଯ୍ୟକାରୀ କରି ଆରମ୍ଭ କରିଥିଲେ ଆଉ ୟାଦ୍ଵାରା কেতে কি পরারুচি পঁচিশ হাজার টাকা ইয়ে মো গেহ্লা ঝিও পি ইয়ে আপনার যা শুনেছেনভাবে উত্তরটি রাখবে মো গেহা ঝিও সে যোজনার কণ হয়েছি আপন মানে নিশ্চিত ভাবে অনুশীলন করবে আজ এত পুঁথরে কবি ধন বা ক্ষয় ଖୁସି ବାଣ୍ଟିଲେ ଜୟ ଏବଂ ନିର୍ଭୟ ଗୁମର କଥା ଆପଣଙ୍କର ଅନ୍ତଃସ୍ୱର ଆପଣ ସବସ୍କ୍ରାଇବ୍ କରିବେ ସେୟାର୍ କରିବେ ଏଟା ବି ତ ଦେଖେଇବେ ନା ନମସ୍କାର